ଏ ପରିବା ଦୋକାନୀ ଝିଅ ଏ ପିଲାକୁ ଗୋଟେ ପେପର ଦେଖେଇଲା, ଯୋଉଥିରେ ଲେଖା ଥିଲା ଆପଣଙ୍କ ସ୍ତ୍ରୀ ପେଟରେ ଆଉ କାହା ଛୁଆ ଅଛି। ଏକୁ ଦେଖିକି ସେ ପିଲା ଆଶ୍ଚର୍ଯ୍ୟ ହେଇଗଲା ଆଉ ତା ସ୍ତ୍ରୀକୁ କହିଲା, ତମେ ଗୋଟେ କାମ କର, ଗାଡିରେ ଯାଇ ବସିଯାଅ, ଏଠି ଛିଡା ହେଲେ ତମେ ଥକିଯିବ, ମୁଁ ତା ଭିତରେ ପରିବା ନେଇକି ଯାଉଛି। ତା ସ୍ତ୍ରୀ ଗଲା ପରେ ଏ ପିଲା ସେ ଝିଅ ପାଖକୁ ଆସିକି କହିଲା, ଇଏ କଣ ଲେଖିଛ ତମେ? ତାପରେ ଝିଅ କହିଲା, ମୁଁ ଯାହା ବି ଲେଖିଛି ଠିକ ଲେଖିଛି, ଆପଣଙ୍କ ସ୍ତ୍ରୀ ପେଟରେ ଆଉ କାହା ଛୁଆ ଅଛି। ଏ କଥା ଶୁଣିଲା ପରେ ସେ ପିଲା କହିଲା, ମୁଁ କେମିତି ବିଶ୍ୱାସ କରିବି, ତମ କଥାର କିଛି ପ୍ରୁଫ ଅଛି? ତାପରେ ଝିଅ କହିଲା, ମୋ ପାଖରେ ତ ପ୍ରୁଫ ନାହିଁ, ହେଲେ ମୁଁ ମ୍ୟାଡାମକୁ ଫୋନରେ କଥା ହଉଥିବାର ଶୁଣିଛି, ଯୋଉଥିରେ ଗୋଟେ ପିଲା କହୁଥିଲା ମୋ ଛୁଆ କେମିତି ଅଛି, ଆଉ ସେ ମ୍ୟାଡାମକୁ ଆଜି ସନ୍ଧ୍ୟା ବେଳେ ପାର୍କକୁ ଡାକିଛି। ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହଉନି ତାହେଲେ ଆପଣ ନିଜେ ଯାଇକି ଦେଖିନେବେ। ହେଲେ ଏବେ ପିଲା ପାର୍କରେ ଯାହା ଦେଖିଲା ତାହା ଦେଖିବା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଟିକେ ବି ସମ୍ମାନ କରୁଥିବେ ତାହେଲେ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ପୁଣି ଏ ପିଲା ଯେତେବେଳେ ପାର୍କରେ ଯାଇ ଦେଖିଲା ତା ସ୍ତ୍ରୀ ଗୋଟେ ଅଜଣା ଲୋକ ସହ କଥା ହଉଥିଲା, ଯିଏକି ୟା ସ୍ତ୍ରୀ